ପଇତା ମନ୍ତ୍ର ଶୁଣିବା ଓଡ଼ିଆରେ ନୂଆ ପଇତାକୁ ମସ୍ତକରେ ଲଗାଇକିରି ଏହି ମନ୍ତ୍ର ପଢ଼ିବା। ଓଁ ଯଜ୍ଞୋପବିତ ମନ୍ତ୍ରସ୍ୟ ଆତ୍ରେୟ ଗୌତମ ଭରଦ୍ୱାଜ ବିଶ୍ୱାମିତ୍ର ଯମଦଗ୍ନେୟ ଋଷୟଃ ଋଗ୍ଜଜୁଃ ସାମାନି ଛନ୍ଦାସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାଃ ରକ୍ତଶ୍ୱେତକୃଷ୍ଣବନାନି ବୀଜଂ ଗାୟତ୍ରୀ ସାବିତ୍ରୀ ସରସ୍ୱତୟ ଶକ୍ତୟଃ ଅକାର ଓକାର ମକାରଃ କିଳକଂ। ଏଠି ବର୍ତ୍ତମାନେ ଗୋତ୍ର, ଯିଏ ଯାହାର ପଇତା ମନ୍ତ୍ର କରାଯିବ ତାର ଗୋତ୍ରର ନାଁ କହିବା। ଅମୁକସ୍ୟ ଗୋତ୍ରସ୍ୟ ଅମୁକ ଦେବ ଶର୍ମାଣ ଅମୁକ ଦେବ ବୋଲେ ଯାହା ଯାହାର ହେଉଛି ପଇତା ମନ୍ତ୍ର ତାର ନାଁ କହିବା। ଅମୁକ ଦେବ ଶର୍ମାଣ ମମ ଶ୍ରୋତ ସ୍ନାତ ନିତ୍ୟ ନୈମିତିକ କାମ୍ୟ କର୍ମ ସାଧିନୀ ଭୂତଂ ଯଜ୍ଞୋପବିତାଭି ମନ୍ତ୍ରେଣ ବିନିଯୋଗଃ। ଏହାପରେ ନୂଆ ପଇତାକୁ ହାତରେ ଧରି ଏହି ମନ୍ତ୍ର ବୋଲିବା। ଓଁ ଯଜ୍ଞୋପବିତଂ ଅଙ୍ଗୁଷ୍ଠାଭ୍ୟଂ ନମଃ ପରମ ପବିତ୍ର ତର୍ଜନୀଭ୍ୟଂ ସ୍ୱାହା ବୃହସ୍ପତିର୍ଯଶଂ ପୁରସ୍ତାତ୍ ମଧ୍ୟମାଭ୍ୟଂ ବସତ୍ ଆୟୁଷମଗ୍ରଂ ମୁନାମିକାଭ୍ୟଂ ହୁଁ ପ୍ରତ୍ୟୁଞ୍ଚ ଶୁଭ୍ରଂ କନିଷ୍ଠାଭ୍ୟଂ ବସତ୍। ଯଜ୍ଞୋପବିତଂ ବଳମସ୍ତୁ ତେଜ କରତଳକର ପୃଷ୍ଠାଭ୍ୟଂ ଫଟ୍। ତ ଏହିଭଳି ଭାବରେ ଆମେ ଗୋଟିଏ ଗୋଟିଏ ଆଙ୍ଗୁଠିକି ସ୍ପର୍ଶ କରୁଥିବା ଏହି ମନ୍ତ୍ର ବୋଲିକରି ଏହାପରେ ଧ୍ୟାନ କରିବା ଭଗବାନ ସୂର୍ଯ୍ୟଙ୍କୁ। ଧ୍ୟେୟଂ ସଦା ସବିତୃମଣ୍ଡଳଂ ମଧ୍ୟବର୍ତ୍ତି ନାରାୟଣଂ ସରସିଜା ସନ୍ନିଭୀତଂ କେୟାରବାନ ମକରକୁଣ୍ଡଳବାନ ଆୟାହି ବରଜେ ଦେବୀ ତ୍ରିଅକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସାମାତ ବ୍ରହ୍ମଭୂଃ ଭୂବଃ ସ୍ୱଃ। ଏହାପରେ ପଇତାରେ ହଳଦୀ ଲଗାଇବା ନୂଆ ପଇତାରେ ଏହି ମନ୍ତ୍ର ବୋଲିକରି। ଓଁ କଶ୍ୟପଶ୍ୟତ୍ରିୟାୟୁଷଂ ଯମଦଗ୍ନସ୍ତ୍ରିୟାୟୁଷଂ ଯଦ୍ଦେବାନନ୍ତ୍ରିୟାୟୁଷଂ ତରୁଣେୟସ୍ତୁତ୍ରିୟାୟୁଷଂ। ତ ଏହାପରେ ଆମେ କ'ଣ କରିବା ନା ଦୁଇ ହାତରେ ନୂଆ ପଇତାକୁ ଧରି ହଳଦୀ ଲଗାଇ ସାରିଲା ପରେ ନୂଆ ହାତ ନୂଆ ପଇତାକୁ ଦୁଇ ହାତରେ ଧରି ବୁଲାଇବା ଏହି ମନ୍ତ୍ର ବୋଲିକିରି। ଗୋଟିଏ ଥର ମନ୍ତ୍ର ବୁଲିବା, ଗୋଟିଏ ଥର ବୁଲାଇବା। ଗୋଟିଏ ଥର ମନ୍ତ୍ର ସରିବା ବେଳକୁ ଯେଉଁଠି ଆମେ ଆରମ୍ଭ କରିଥିବା ସେଇଠି ଯେମିତି ପଇତା ବୁଲି ବୁଲି ଆସି ପହଞ୍ଚି ଯାଇଥିବ ସେଥିପ୍ରତି ଧ୍ୟାନ ଦେବା। ଯଜ୍ଞୋପବିତଂ ପରମ ପବିତ୍ରଂ ବୃହସ୍ପତେଜଶ୍ଚ ପୁରସ୍ତାତ୍ ଆୟୁଷମଗ୍ରଂ ପ୍ରତିମଞ୍ଚ ଶୁଭ୍ରଂ ଯଜ୍ଞୋପବିତଂ ବଳମସ୍ତୁ ତେଜ। ଏହାପରେ ଆମେ ନୂଆ ପଇତା ଧାରଣ କରିବା ପାଇଁ ମନ୍ତ୍ର ପଢ଼ିକିରି ନୂଆ ପଇତା ଗଳେଇବା। ଓଁ ଯଶସ୍ୟାମଦ୍ୟାବ ପୃଥିବୀ ଯଶସେନ୍ଦ୍ର ବୃହସ୍ପତି ଯଶୋହଗ୍ନଶ୍ୟମା କିଶେ କିଶଦଶ ମାଂ ପ୍ରତିପଦ୍ୟତମ୍। ଏହାପରେ ଆମେ ନୂଆ ପଇତା ଆଉ ପୁରୁଣା ପଇତାକୁ ଗଣ୍ଠିକି ହାତରେ ଧରି ଏହି ମନ୍ତ୍ର ବୋଲିବା। ଓଁ ଜୈନ ଧାତା ବୃହସ୍ପତି ଇନ୍ଦ୍ରଶ୍ୟ ତ୍ରାୟୁଷେ ବପ ତେନ ତେ ବପାଣି ବପାମି ବ୍ରହ୍ମଣା ଜୀବାତବେ ଜୀବନାୟ। ଏହାପରେ ହାତର ଅଞ୍ଜଳି ଭିତରେ ଧରିକି ପଇତାକୁ ଏହି ମନ୍ତ୍ର ବୋଲିବା। ତିଟାକ ପଇତାକୁ ଗଣ୍ଠିକି ଧରିକିରି ଓଁ ଯସ୍ତେ ପ୍ରାଣ ପଶୁଷୁ ପ୍ରବିଷ୍ଟୋ ଦେବାନଂ ବିଷ୍ଟା ମୁନୟୋ ବିତସ୍ତେ ଆତ୍ମନ୍ବାନ୍ ସୋମ ଘୃତବାନ୍ ଭୂତାଗ୍ନି ଗଚ୍ଚ ସୂର୍ଯ୍ୟ ଯଜମାନାୟ ବିନ୍ଦ। ଏହାପରେ ପୁରୁଣା ପଇତାକୁ ଛିଡ଼ାଇ ଦେବା, ଛିଡ଼ାଇ ଦେଇକିରି ତଳେ ଥୋଇ ଏହି ମନ୍ତ୍ର ବୋଲିବା। ଓଁ ପବିତ୍ରବନ୍ତଂ ଯଦି ଜୀର୍ଣ୍ଣବନ୍ତଂ ବେଦାନ୍ତ ବିଦ୍ୟଂ ପୁରୁଷଂ ମହାନ୍ତଂ ଆୟୁଷମଗ୍ରଂ ପ୍ରତିମଞ୍ଚ ଶୁଭ୍ରଂ ଯଜ୍ଞଂ ପବିତ୍ରଂ ବିସର୍ଜୟାମ୍। ଏହି ମନ୍ତ୍ର ପଢ଼ିକି ଜଳ ଦ୍ୱାରା ପୁରୁଣା ପଇତାକୁ ବିସର୍ଜନ କରିବା। ଏହାପରେ ସୂର୍ଯ୍ୟ ନମସ୍କାର କରିବା। ଓଁ ଏ ସୂର୍ଯ୍ୟ ସହସ୍ରାଂଶୁ
तेजराशो जगत्पते अनुकंपय मां भक्त्या गृहाणार्घ्यं दिवाकर। ओम नमः सवित्रे जगदीक चक्षुषे जगत प्रस्तुति स्थिति नाश हेतवे त्रयीमयाय त्रिगुणात्मधारिणे विरंचि नारायण शंकरात्मे शंकरात्मने नमः। तो यह कहिके सूर्यंकु आमे नमस्कार करिबा एवं ओम विष्णु ओम विष्णु ओम विष्णु कहि तीनि थर जलकु आचमन करिबा एवं तापर हाथ धोवा कार्य सला वेदा मंत्र।